ଶ୍ରୀ ଗୁରୁଦେବାୟ ନମଃ। ଆଜ୍ଞା, ହେ ମୋର ପ୍ରିୟ ସମସ୍ତ ସୁଧୀବୃନ୍ଦଙ୍କୁ କୋଟି କୋଟି ପ୍ରଣାମ। ଗତ ଅଧ୍ୟାୟରେ କହୁଥିଲେ ଯେ ଦେବୀ ବସିକି ଶାରଳା ଦେବୀ ପରୀକ୍ଷା କରିବେ ଭୀମକୁ ସାଙ୍ଗରେ ନେଇ ବ୍ରହ୍ମ ଏକାକ୍ଷର। ଯେଉଁ ଏକାକ୍ଷର ଅଣାକ୍ଷର ସମସ୍ତେ ଆଜିକାଲି ଲେଖୁଛନ୍ତି ବହୁତ। କେଉଁଠି ଏକାର ଛାଟେଣି, ଓଲଟ ଛାଟେଣିକି ଓଲଟା ବୁଲେଇକି, ସେ ଗାର ପାଣି ବୁଲେଇକି ଲେଖୁଛନ୍ତି ବହୁତ କିଛି। ମୁଁ ଆପଣମାନଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ କହି ଆସିଛି। କିନ୍ତୁ ଅରିଜିନ୍ ହେବ ଏକାକ୍ଷର, ଯେଉଁଟାକୁ ଲେଖିବା ପାଇଁ ହେଲେ ସେ ଅଣାକ୍ଷର ଉପରେ ମୁଁ କିଛି ଜ୍ଞାନ କହୁଛି ଯେ ପ୍ରଥମେ ତିନି ସଂଖ୍ୟା ଲେଖ, ତା ତଳେ ଅଧଲାଏ ରଖ, ଦକ୍ଷିଣେ ପଦିକାଏ ଭରି, ବାମରେ ଏକାର ଛାଟେଣି, ଦକ୍ଷିଣେ ଓଲଟ ଛାଟେଣି, ଉପରେ ଚନ୍ଦ୍ରବିନ୍ଦୁ ଭରି, ତା ତଳେ ସିଦ୍ଧରସ୍ତୁ ଚାରି ଅକ୍ଷର ଲେଖିବ, ଏମନ୍ତେ ଏକାକ୍ଷର ବୋଲି ଅଚ୍ୟୁତ ବୁଝିବ। ତ ନିରାକାର ସ୍ୱୟଂ ଅଚ୍ୟୁତଙ୍କୁ ଏକାକ୍ଷର ଲେଖେଇକି ବୁଝେଇଛନ୍ତି। ଆଉ ମୁଁ ବି ଆପଣମାନଙ୍କୁ ମୋର ଏଥିରେ ଏକାକ୍ଷର ଉପରେ କହିଛି। ବହୁତ ଲୋକ ବି ଦେଖିଛନ୍ତି ଆଉ ବହୁତ ଲୋକ ବି ଜାଣିଛନ୍ତି, ସେ ଅକ୍ଷର ଉପରେ କହୁଛି। ତେଣୁ ଏମାନେ ଆଜିକାଲି ଯେଉଁ ଗୁରୁ ବାହାରିଛନ୍ତି, ଯେଉଁ ସାଧୁ ସନ୍ଥମାନେ ବାହାରିଛନ୍ତି, ସେ ଏକାକ୍ଷରକୁ ଓଲଟ ପଲଟ ବୁଲେଇକି ଲେଖୁଛନ୍ତି। ତେଣୁ ସେଇ ଏକାକ୍ଷର ଉପରେ ପରୀକ୍ଷା କରିବେ ଠାକୁରାଣୀ ନିଜେ ବସିକି ବୋଲି ସେ କହୁଛନ୍ତି। ଯେଉଁ ମୂର୍ଖ ମନ୍ଦମତି ନ ମାନିବ କିଛି, ଚଣ୍ଡୀ ଚାମୁଣ୍ଡା ତାକୁ ଖାଇ ଦିବେ ବାଛି। ବଡ଼ ଲୋକମାନେ ଧନ ଦ୍ରବ୍ୟ କରେ ଧରି, ଆସିବେ ମାଇ ମାନଙ୍କ ସେବାରେ ବାହାରି। ଏ ଯେଉଁ ବଡ଼ ଲୋକ ନିନ୍ଦା ମାଜଣା କରିବେ, ତାର ବଂଶ ସବୁ ଚଣ୍ଡୀ ଚାମୁଣ୍ଡା ବକିବେ। ଆକାର ଶବ୍ଦ ମାନ ଅଦଭୁତେ ଉଠି, ଦମ୍ଭ ଦର୍ପ ବଳରାମ ପକାଇବେ କାଟି। ଦେଖନ୍ତୁ, ସେ କହୁଛନ୍ତି ବଡ଼ ବଡ଼ ଲୋକମାନେ ଆଗେ ହତ ହେବେ, ମା ଚଣ୍ଡୀ ଚାମୁଣ୍ଡା ଧରିକି ସେଇମାନଙ୍କ ବଂଶ ଆଗେ ଖାଇବେ। କିନ୍ତୁ ଏଇ ଯେଉଁ କଳିଯୁଗରେ ଆପଣମାନେ ଦେଖୁଥିବେ, କଳ୍କି ଲୀଳା ଯେଉଁ କହୁଛନ୍ତି, କଳ୍କି ଲୀଳା କରୁଛି। କେମିତି କରୁଛି? ଆପଣ ଏବେ କ'ଣ ରାଜା ରାଜୁଡ଼ା ମାନେ ଅଛନ୍ତି? ସେତେବେଳେ ଯେତେବେଳେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖୁଥିଲେ, ସେତେବେଳେ ରାଜା ରାଜୁଡ଼ା ଥିଲେ। ତେଣୁ ସେ ସେତେବେଳର ପରିସ୍ଥିତି ନେଇକି ସେ ଲେଖିଦେଇ ଗଲେ। କିନ୍ତୁ ଲେଖକର ବି ତାକୁ ଆଉ ଚିନ୍ତା କରୁନାହାନ୍ତି। ତା ଦେହରୁ କିଛି ପୁସ୍ତକ ବାହାର କରିକି, କିଛି ଲେଖା ବାହାର କରିକି ବ୍ୟବସାୟ କରିବା ପାଇଁ କିଛି ଲେଖା ବହି କରୁଛନ୍ତି। ସେ କଥା କହୁଛନ୍ତି। ଅବି କଳ୍କି ଲୀଳା ଭିତରେ ରାଜନୀତି ବି ଚାଲିଛି, ଆପଣମାନେ ଦେଖୁଥିବେ। ମୁଁ ଆପଣମାନଙ୍କୁ ମୋର ଏଇ ଚ୍ୟାନେଲ୍ ମାଧ୍ୟମରେ କହି ଆସିଛି, ସତ୍ୟ ପରିପ୍ରକାଶ ହେଇ ଚାଲୁଛି, କଳି ସରି ସରି ଯାଉଛି। ତେଣୁ କଳି ସରି ସରି ଯାଉଛି, ସତ୍ୟ ପରିପ୍ରକାଶ ହେଉଛି। କେମିତି ଆପଣ ଆମମାନେ ଜାଣିବା? ଦୀର୍ଘ କେତେ ବର୍ଷ ଧରିକି ଶାସନ କରୁଥିଲେ ଯେଉଁ ଦଳ, ପୁଣି ତାଙ୍କୁ ବିଦା ହେଇକି ଯେଉଁ ଦଳ ଆସିଲେ, ଅବି ମାନେ ଆପଣମାନେ ଦେଖୁଥିବେ, ବହୁତ କଳାଧନ ସବୁ ବାହାର କରା। ତାର ଅର୍ଥ କ'ଣ? ସତ୍ୟର ପରିପ୍ରକାଶ ହେଉଛି ନା ନାହିଁ? ତେଣୁ ଏଥିରୁ ବିଚାର କରିପାରିବେ କଳ୍କି ଲୀଳା କିପରି ସେ କରୁଛି ଘରେ ବସିକି। କାରଣ ସେ ଜ୍ଞାନୀ, ସିଏ ତାର ଜପ ତପ ବ୍ରତ ତା ପାଖରେ ସେ ସବୁ କରିକି ରଖିଥିବ। ଛାଡ଼ନ୍ତୁ, ଆମେ ସେ ବିଷୟରେ ପରେ ଦେଖିବା। କେଉଁଠି କଳ୍କି ଅଛନ୍ତି, କ'ଣ କରୁଛନ୍ତି, ସେ ବିଷୟରେ ପରେ କଥା ହେବା। ଆଉ ସେ କ'ଣ କହୁଛନ୍ତି ଆମେ ଆଗକୁ ଦେଖିବା ଯେ ଦମ୍ଭ ଦର୍ପ ବଳରାମ ପକାଇବେ କାଟି, ଏକ ବ୍ରହ୍ମ ହୁଅ ବୋଲି ହେବ ଶୂନ୍ୟ ବାଣୀ। ଶୁଣ ତୁ ଅଚ୍ୟୁତ ଦାସ ମୋହର କାହାଣୀ। ଏ ଅଷ୍ଟ କିଳା ଅଷ୍ଟ ଦିଗେ ପୋତା ଦେ ହୋଇବ, ଯବନ ଅଂଶ ମଧ୍ୟେ ପଶି ନ ପାରିବ। ଯେବେ ସେ ବଳାତ୍କାରରେ ପଶିବ ଗହଳେ, ପ୍ରାଣ ହାରି ପଳାଇଲେ ଦେଖିବେ ସକାଳେ। ଦେଖନ୍ତୁ, ସେ କହୁଛନ୍ତି ଯେ ଅଷ୍ଟ ଦିଗରେ ଅଷ୍ଟ କିଳା ସେ ପୋତିକି ରଖିବେ ଠାକୁରାଣୀ। ତେଣୁ ଯବନ ବଂଶ ତା ଭିତରେ ପଶିପାରିବେ ନାହିଁ। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି ସେ କଥା ହେଉଛି। ମୁଁ ଆପଣମାନଙ୍କୁ ମୋର ଆସି କହି ଆସିଛି, ସୃଷ୍ଟିର ହର୍ତ୍ତାକର୍ତ୍ତା ଦୈବ ବିଧାତା ହେଉଛନ୍ତି ନିରାକାର ପରମ ବ୍ରହ୍ମ, ଏକ ବ୍ରହ୍ମ। ତେଣୁ ଆମମାନେ ତାଙ୍କୁ ସେବା କରିବା ପାଇଁ ମୁଁ ତ ମଝିରେ ଗୋଟେ ଆପଣମାନଙ୍କୁ ଗୋଟେ ଭିଡ଼ିଓ ବି କରି ଛାଡ଼ୁଥିଲି। ଆପଣଙ୍କର ଯେଉଁ କର୍ପୂର ଆଳତି ନେଇକି ଆପଣ ଯାହାକୁ ଆଳତି କରିବେ, ଯେଉଁ ମୂର୍ତ୍ତି ମାଧ୍ୟମ ଦେଇକି ଆପଣ ବୁଲେଇକି ଯାଉଛନ୍ତି, ସେ ବ୍ରହ୍ମଙ୍କ ପାଖରେ ସବୁ ପହଞ୍ଚିବେ। ସେ ହେଉଛନ୍ତି ମାଧ୍ୟମ। ସବୁ ମୂର୍ତ୍ତି ଦେଇକି ଆପଣ ଯିବେ ବ୍ରହ୍ମଙ୍କ ପର୍ଯ୍ୟନ୍ତ। ତେଣୁ ସେ ବି ସେଇ କଥା କହୁଛନ୍ତି। ଆଉ ସେ କ'ଣ କହୁଛନ୍ତି? ଯେବେ ଯେ ଯବନମାନେ ବଳାତ୍କାର ବସିବେ, ତେଣୁ ସେ ଯବନମାନେ ଅବି ବି ଚାଲିଛି। ଯୁଦ୍ଧରେ ଯେତେ ଯବନ ମରୁଛନ୍ତି, କେତେ କ'ଣ ହେଉଛି, ଆପଣମାନେ ଘଟୁଥିବ, ସବୁ ଦେଖୁଛନ୍ତି, ଜାଣୁଛନ୍ତି। ଯେକୌଣସି ଯୁଦ୍ଧ କୁହନ୍ତୁ, ରୁଷ ଆମେରିକା, ରୁଷର ୟୁକ୍ରେନର ଯୁଦ୍ଧ କୁହନ୍ତୁ, ଆମେରିକା ଇରାନର ଯୁଦ୍ଧ କୁହନ୍ତୁ, ସବୁ ଯୁଦ୍ଧରେ ବି ରତ ଅଛନ୍ତି। କିନ୍ତୁ ଏସବୁ ହେଉଛି ଯୋଗମାୟାର ଖେଳ, ବ୍ରହ୍ମର ଖେଳ। କାରଣ ସିଏ ସର୍ବଘଟେ। ସେ କହୁଛି, "ଆତ୍ମା ରୂପେ ମୁଁ ସକଳ ଘଟେ ଥାଇ, ମୋର ତତ୍ତ୍ୱ କେହି ନ ଜାଣଇ।" ମୁଁ ଆତ୍ମା ରୂପରେ ସକଳ ଘଟେ ରହିଛି, ତେଣୁ ମୋ ତତ୍ତ୍ୱ କେହି ଜାଣନ୍ତିନି। ଯିଏ ଜାଣେ, ସିଏ ବ୍ରହ୍ମଜ୍ଞାନ ତା ପାଖରେ, ସିଏ ତାର ନ୍ୟୁନ ହେଇକି ବସେ। ଯେପରି ମୁଁ ଆପଣମାନଙ୍କୁ ସବୁ କହି ଆସୁଛି, ସେ କଡ଼େ କହୁଛନ୍ତି, "ଅତି ଆଶ୍ଚର୍ଯ୍ୟ ଏ ଖେଳ ପ୍ରଭୁ ଲଗାଇବେ, ଅଚ୍ୟୁତ ଦାସର ମନୁ ଭୟ ଉପେକ୍ଷିବେ। ଯେଉଁଦିନ ଜଗନ୍ନାଥ ଥୟଟି କରିବେ, ଜଗଦଳନ ମାନେ ଯେ ଆନନ୍ଦେ ରହିବେ। ଭରସା କରିଛି ପାଦ ପଦ୍ମେ ଚିତ ଯାଇ, ଅଚ୍ୟୁତ ଦାସ କହଇ ନିରାକାର ଧ୍ୟାଇ।" ଦେଖନ୍ତୁ, ସିଏ କହୁଛନ୍ତି, "ଅଚ୍ୟୁତ ଦାସ କହେ ନିରାକାର ଧ୍ୟାଇ।" ମୁଁ ଆପଣମାନଙ୍କୁ କହିଛି, ଅଚ୍ୟୁତାନନ୍ଦ ମହାପୁରୁଷ ଯେକୌଣସି ବିଷୟ ଲେଖନ୍ତି, ଯାହା କରନ୍ତି, ସିଏ ତାଙ୍କ ଗୁରୁଙ୍କୁ ଧ୍ୟାନ କରିକି ଲେଖନ୍ତି। ଜଷ୍ଟ ଏ ମିନିଟ୍, ଆପଣଙ୍କୁ ଉଦାହରଣ ସ୍ୱରୂପ କହୁଛି। ବ୍ୟାସ ଯେତେବେଳେ ପୁରାଣ ଲେଖୁଥିଲେ, ସେ ଗଣେଶଙ୍କୁ ଚିନ୍ତା କରି ଲେଖୁଥିଲେ। ସେ କହୁଥିଲେ, ଇଏ ଲେଖୁଥିଲେ। ତା ଅର୍ଥ କ'ଣ ସେ ଆସି କହୁଥିଲେ? ନାଇଁ ଆଜ୍ଞା, ତାଙ୍କର ଯେଉଁ ଭାବନା, ତାଙ୍କର ଯେଉଁ ଚେତନା, ତାଙ୍କର ଯେଉଁ ଚିନ୍ତନ, ସେଇଟା ତାଙ୍କର ହାତ ସେ ଅଟୋମେଟିକ୍ ଚାଲୁଥିଲା। ତେଣୁ ଏସବୁ ବହୁତ କିଛି ତଥ୍ୟ ଅଛି। ଆକୁ ଯଦି ଆପଣମାନେ କେହି ବୁଝିବେ, ତାହେଲେ ଯେଉଁମାନେ ସବୁ କଳ୍କୀ ଠାକୁର ନେଇକି ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି, ଆପଣମାନେ ସବୁ ଜାଣିପାରିବେ। ଆଉ ବି ସେ ଭଲ କଥା ବି ସେ କ'ଣ କହୁଛନ୍ତି? କହନ୍ତି ଅଚ୍ୟୁତ ଆଗରେ ପ୍ରଭୁ ଜଗନ୍ନାଥ, "ଶୁଣ ଶୁଣ କଳ୍କୀ ଚରିତ ବାଡ଼ ଅନାହତ। ଯେତେ କାଳ ଘେର ବସିବ ତୃଣ ତାର ବ୍ୟବସ୍ଥା, ଆକାଶରୁ ତାରା ଖସିବ ଦେଖି ହେବେ ଦୁଃଖିତା। ପାହାନ୍ତି ପହରୁ ନକ୍ଷତ୍ର ଖସିବ ଯେ ଦେଖିଲେ, ପିତା ନାଶ ଯାଇ ସେ କାଳେ 6 ମାସ ଯେ ପୁରିଲେ।" ଦେଖନ୍ତୁ, ଏ ଯେଉଁ ନକ୍ଷତ୍ରଗଣ ବିଷୟରେ ମୁଁ ଆପଣମାନଙ୍କୁ ଏତେ ସବୁ କହିଛି, ସେସବୁ ନକ୍ଷତ୍ର ଖସିବା ଉପରେ ନେଇକି ସେ ସବୁ କହୁଛନ୍ତି, ତାଙ୍କୁ ବୁଝାଉଛନ୍ତି। ଆଉ ସେ କ'ଣ କହୁଛନ୍ତି ଯେ ଆକାଶରୁ ଯେଉଁ ତାରା ଖସିବ ଦେଖିବ, ଆପଣଙ୍କର ପରିବାର ଉପରେ କିନା ସବୁ ବୁଝିବେ, ନିଜର ଶରୀର ଉପରେ ସବୁ କିଛି ବୁଝିବେ, କଳ୍କୀ ଲୀଳାର ଚରିତ୍ର। ତେଣୁ ପୁଣି କିଛି କଥା ଆପଣମାନଙ୍କୁ ନେକ୍ସଟ ଅଧ୍ୟାୟରେ, ଏଇ ଯେଉଁ ଅବାଡ଼ ଛାୟା ଦର୍ଶନ, ମୁଁ ଆପଣମାନଙ୍କୁ ମୋର ଏଇ ଚ୍ୟାନେଲ୍ ମାଧ୍ୟମରେ କହି ଆସିଛି। ଆପଣମାନେ ଦେଖିଲେ ବି ପୁରୁଣା ଭିଡ଼ିଓ ସବୁ ଜାଣିପାରିବେ, ବହୁତ ଜ୍ଞାନ ପାଇବେ। ଆଉ ସମସ୍ତଙ୍କୁ ବିନୀତ ଅନୁରୋଧ, ଯେଉଁମାନେ ନୂଆ ହେଇକି ମୋର ଏଇ ଚ୍ୟାନେଲ୍କୁ ଆସୁଥିବେ, ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ବହୁତ ଉପକାର ହେବ। ଏତକ ରହୁଛି ଆଜ୍ଞା, କୋଟି କୋଟି ନମସ୍କାର। ଆଖାନା କେ ଚ୍ୟାନେଲ କୁ ଲାଇକ୍, ସବସ୍କ୍ରାଇବ, କମେଣ୍ଟ କରନ୍ତୁ।